ଡମ୍ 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 ଡାରୁ ଦଣ୍ଡଙ୍ଗ ରଡ଼ ବିରଡ଼ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡମ୍ ଡିମ୍ପି ଡିମ୍ପି ଡିଡିମ୍ପି ଡହସି କଡ଼ ସା ଝଙ୍କ ଝଙ୍କାର ଘୋରମ୍ ତୁଲ୍ୟଂ ତୁଲ୍ୟଂ ଦତୁଲ୍ୟଂ ଦଶନ ଘନ ଖକମ୍ ଶଙ୍କ ଶଙ୍କାକ୍ଷ କାକ୍ଷମ୍ ଶଙ୍କାକ୍ଷମ୍ ବାଦ୍ୟନାଦମ୍ ରହ ରହରୁ ରୁହ ପାତୁ ମାଙ୍ଗନାର ସିଂହମ୍ ପାତୁ ମାଙ୍ଗନାର ସିଂହମ୍ ଝମ୍ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଝମ୍ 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 ଅଞ୍ଜନା ଭମ୍ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରଡ଼ ସବଦନା ପାତୁ ମାମ ଠାକୁରାଣୀ ପାତୁ ମାମ ଠାକୁରାଣୀ କମ୍ କମ୍ କାଳ ମାଳା କଟକଟ ବଦନା କମ୍ପ ମାନା କରାଳି ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗମ୍ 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 ଗର ଜୟନ୍ତୀ ଗିରିବରତ ନୟା ଗର୍ବ ଗମ୍ଭୀରା ଘୋଷା ଘମ୍ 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 ଗର ଗରା ଘିନି ଗଣ ଝଗନ ବରା ପାତୁ ମାମ ଘୋର ରୂପା ପାତୁ ମାମ ଘୋର ରୂପା ପାତୁ ମାମ ଘୋର ରୂପା ତାରିଣୀ ଭବ ତାରିଣୀ ଭୟ ହରା ମାତ ଜଗତ ତାରିଣୀ କନକ ଗିରିରାଜ ନନ୍ଦିନୀ ସଙ୍କଟ ତାରିଣୀ ଦୀଖୋ ଦୁଃଖ ବିମୋଚନୀ ସୁଭଦ୍ରା ଭଦ୍ରଦାୟିନୀ ମା ଭଗବତୀ ତାରିଣୀ ରାମାବତାରର କଥାରୁ ଆରମ୍ଭ କରିଛି। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ସ୍ତାରିଣୀ ତଥା କାଳୀଙ୍କ ସହିତ କୃଷ୍ଣଙ୍କର ଯୋଡ଼ତୋଡ଼ ଅଛି, ରାମଙ୍କ ସହିତ ତାରିଣୀଙ୍କର ଯୋଡ଼ତୋଡ଼ ଅଛି। ରାମ ଯିଏ ତାରିଣୀ ସିଏ, ପୁରୁଷ ରୂପ ବିଚାର କଲେ ରାମ, ନାରୀ ରୂପ ବିଚାର କଲେ ତାରିଣୀ। କୃଷ୍ଣଙ୍କର କୃଷ୍ଣ ରୂପ ବିଚାର କଲେ, ପୁରୁଷ ରୂପ ବିଚାର କଲେ କୃଷ୍ଣ, ନାରୀ ରୂପ ବିଚାର କଲେ କାଳୀ, କୃଷ୍ଣ କାଳୀ। ଭଗବାନ କୃଷ୍ଣ କାଳୀ ହେଇଥିଲେ ଯେ, ଭଗବାନ କୃଷ୍ଣ କାଳୀ ରୂପ ହେଇଥିଲେ କେତେବେଳେ, ବାଜୁଦୂଷଣ ଘୋଷଣ ହେଲେ ହେ ଓ ପଛେ ନିନ୍ଦା ଭୂଷଣ ଗୋ ନିନ୍ଦା ଭୂଷଣ ଗୋ ମୁଚ ଧରିଛି ତାର ଚରଣ ସଜନୀ ଗୋ। ରାଧାରାଣୀ କହୁଛନ୍ତି, ନିନ୍ଦା ବାଜୁ ଚିନ୍ତା ନାହିଁ, ମୁଁ ତା ଚରଣ ଧରିଛି, ଛାଡ଼ିବିନି ବାପା। କିଏ ବା ନ ଜାନ୍ତି ଯମୁନାମ୍ ପୁଳି ନମ୍ବନେବା, କିଏ ବା ନ ଜାନ୍ତି ମଥୁରା ଦଧି ବିକ୍ରୟାନ୍ତମ୍, କିଏ ବା ନ ଚ ହରି କଥା କର୍ଣ୍ଣେ ନ ଶୁଣନ୍ତି, ରାଧା ଲଲାଟ ପଟଳେ କୁଳଟା ଅପବାଦ। ଆରେ କିଏ କୃଷ୍ଣ କଥା ଶୁଣୁନାହିଁ ସମସ୍ତେ, କିଏ ଦହି ବିକିବାକୁ ଯାଉନାହିଁ ମଥୁରାକୁ ସମସ୍ତେ, ରାଧା କୁଳଟା ଚରିତ୍ର ହେନା କାହିଁ ସମସ୍ତେ କହୁଛନ୍ତି। ରାଧାରାଣୀ କହିଲେ, ଯିଏ ଯାହା କହୁ ନୋ ପ୍ରୋବ୍ଲେମ୍, ଦେଶେ ହ୍ୱାଟ ଦେଶେ ଲେଟ୍ ଦେମ୍ ସେ କହନ୍ତୁ, କହିବାକୁ ଦିଅ, ମୋର କ'ଣ ହେଇଯାଉଛି, ତୋର ଯାହା ହେବାର ହେଲା, ମୋର କ'ଣ ଗଲା, ଗୋଟେ କଥା ନାହିଁ ଆଜ୍ଞା, ସେଇଆ ଫଳଟା ନାମ ସେଉ, ଯାହା ହେଉଛି ହଉ। ରାଧାରାଣୀ କହିଲେ, ଯାହା ହେଉଛି ହଉ, ଫଳଟା ନାମ ସେଉ, ତେଣୁ ମୋତେ ଯାହା ହେଉଛି ଚିନ୍ତା ନାହିଁ। ଅଳକା ବୃତ ଲପନ ବେଳେ ବେଳେ କରି ଦିଏ କମ୍ପନ ଗୋ, ଦିଏ କମ୍ପନ ଗୋ, ଦେଖି ନ ଦେଖିଲା ପରି ମନ ସଜନୀ ଗୋ, ଦେଖି ନ ଦେଖିଲା ପରି ମନ ସଜନୀ ଗୋ। ମଧୁପକୁ ମାଧବିକା ଯେମନ୍ତ ତେ ମନ୍ତ ମୋର ଜୀବିକା ଗୋ, ମୋର ଜୀବିକା ଗୋ, ସ୍ୱହସ୍ତରେ ହୋଇଛି ମୁଁ ବିକାଶ ଜନୀ ଗୋ, ସ୍ୱହସ୍ତରେ ହୋଇଛି ମୁଁ ବିକାଶ ଜନୀ ଗୋ। ରାଧାରାଣୀ କହୁଛନ୍ତି, ମୁଁ ନିଜେ ନିଜେ ବିକି ଯାଇଛି। କୃଷ୍ଣଗତ ପ୍ରାଣା, କୃଷ୍ଣରେ ଆନନ୍ଦ, କୃଷ୍ଣରେ ମହାନନ୍ଦ, କୃଷ୍ଣ ମୋର ଜୀବନ, କୃଷ୍ଣ ମୋର ଧନ, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ସର୍ବସ୍ୱ, ଅଲଗା ନୁହଁ ମୁଁ କୃଷ୍ଣଙ୍କଠୁ କେତେବେଳେ। ଦିନେ ରାତି ଅଧରେ କୃଷ୍ଣଙ୍କର ରାସ ଦେଖିବାକୁ ଯାଇଛନ୍ତି ରାଧାରାଣୀ, ଜଟିଳା କୁଟିଳା, କିଏ କିଏ, ଜଟିଳା ହେଉଛି ଶାଶୁ, କୁଟିଳା ହେଉଛି ନଣନ୍ଦ ରାଧାଙ୍କର। ଜଗିକିରି ଆସିଲେ, କହିକିରି ଯାଇଛନ୍ତି, ମୁଁ ଯାଉଛି ଅଁଳା ନବମୀ, ଧାତ୍ରୀ ନବମୀ, ଧାତ୍ରୀ ନବମୀରେ ଧାତ୍ରୀ ପୂଜା କରାଯିବ, ତେଣୁ ମୁଁ ଧାତ୍ରୀ ନବମୀ ପୂଜା କରିବା ପାଇଁ ମୁଁ ଯାଉଛି। ଯେତେବେଳେ କହିଦେଇ ଯାଇଛନ୍ତି, ଏ ଦିଜଣ ଯାଇଛନ୍ତି ଗରାଟି ଧରିକି ଯାଇଛନ୍ତି ପାଣି ଆଣିବା ପାଇଁ ରାତି ଅଧରେ, ଏ ଦିଜଣ ଲୁଚି ଲୁଚିକରି ଆସିଛନ୍ତି, ଦେଖେ ବୋହୁ କୁଆଡ଼େ ଯାଉଛି, ସମସ୍ତେ ଯାହା କହୁଛନ୍ତି ତା ସତ ନା ମିଛ, ତା ପ୍ରମାଣ ଖୋଜିବା ପାଇଁ ଯାଉଛନ୍ତି। ତାଙ୍କ ପ୍ରମାଣକୁ ଅପ୍ରମାଣିତ କରିବା ପାଇଁ ଭଗବାନ କୃଷ୍ଣ କହିଲେ, ରାଧେ ତମ ପଛରେ ତମର ଶତ୍ରୁ ଲାଗିଛନ୍ତି, ପୋଲିସ ଗାଡ଼ି ଆସୁଛି ତମ ପଛଆଡ଼େ, ତମ ନଣନ୍ଦ ଆଉ ଶାଶୁ ଦିଜଣ ଆସୁଛନ୍ତି, ନା ପ୍ରଭୁ ବଞ୍ଚେଇ ଦିଅ ମୋତେ, ମୋତେ ବଞ୍ଚେଇ ଦିଅ।
ନା ତମେ ମୋ ଗୋଡ଼ତଳେ ମୁଣ୍ଡିଆ ମାର, ତମେ ମୋ ଗୋଡ଼ତଳେ ମୁଣ୍ଡିଆ ମାର। କୃଷ୍ଣ କହିଲେ ତମେ ମୋ ଗୋଡ଼ତଳେ ମୁଣ୍ଡିଆ ମାର ନା ମାରିଲି ନା ମୁଁ ଦେଖ ତ ବଚେଇଦେବି ଯାଅ। ସେ ଯାହା ଭାବୁଥିବେ ସିଆ ହେଇଛି କି ନାହିଁ ଦେଖିବ ଆଜ୍ଞା, ଏ ଗୋଡ଼ତଳେ ମୁଣ୍ଡିଆ ମାରୁଛନ୍ତି। କୃଷ୍ଣ କାଳି ହେଇଗଲେ, ଦୂର ଦେଖିଦେଲେ କାଳିଟା ବହୁ ଜଗଦ୍ଧାତ୍ରୀ ପୂଜା କରୁଛି। କହିଲେ ବାହାରେ ବାହା, ବଢ଼ିଆ ହେଲା କାର୍ତ୍ତିକ ମାସରେ କାଳୀ ପୂଜା, ଠିକ୍ ଅଛି ମୋ ବହୁ ଜଗଦ୍ଧାତ୍ରୀ ପୂଜା କରୁଛି। ପଳେଇଗଲେ କୃଷ୍ଣ କାଳୀ, କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ସ୍ତାରିଣୀ ସ୍ତଥା। ରାମଚନ୍ଦ୍ର ଜଙ୍ଗଲକୁ ଗଲେ, ପ୍ରସଙ୍ଗ ଥିଲା ସୀତାଙ୍କୁ ନେଇ ବିଶ୍ୱାମିତ୍ର ପହଞ୍ଚନ୍ତି, ଅହଲ୍ୟା ଉଦ୍ଧାର ସରିଛି, ଅହଲ୍ୟାକୁ ନେଇ ନେଇକରି ଗଲେ। ଯାଇ ପହଞ୍ଚିଲେ କେଉଁଠି, ମିଥିଳା କଟକରେ। ସୀତାଙ୍କର ସ୍ୱୟମ୍ବର କାର୍ଯ୍ୟ, କେଡ଼େ ବଡ଼ କାର୍ଯ୍ୟ ଆଜ୍ଞା। ସୀତାଙ୍କର ସହିତ ପୁଷ୍ପ ବାଟିକାରେ ଦେଖା ସାକ୍ଷାତ ହେଲେ। ଦୁଇଟା ବାଟିକାର ବର୍ଣ୍ଣନା ରାମାୟଣରେ ହେଇଛି, ଗୋଟେ ଅଶୋକ ବାଟିକା, ଗୋଟେ ପୁଷ୍ପ ବାଟିକା। ଗୋଟେ ବାଟିକାରେ ଆଜ୍ଞା ଦେଖା ହେଇଥିଲେ ରାମଙ୍କ ସହିତ ସୀତାଙ୍କର, ଆଉ ଗୋଟେ ବାଟିକାରେ ଦେଖା ହେଇଥିଲା ସୀତାଙ୍କ ସହିତ ହନୁମାନଙ୍କର। ସେ ନାଁ ହେଉଛି ଅଶୋକ ବାଟିକା। ସେଠି କାନ୍ଦୁଥିଲେ, ହନୁମାନଙ୍କୁ ଦେଖିଲା ପରେ ଶୋକ ଛାଡ଼ିଲେ। ତେଣୁ ହନୁମାନଙ୍କୁ ଉପାସନା ଯିଏ କରେ ତା'ର ଶୋକ ପଳେଇବ ଆଜ୍ଞା। ଶୋକ ଛାଡ଼ିଦେଲେ ମା, ଏପଟେ ରାମଙ୍କ ସହିତ ପ୍ରଭୁଙ୍କ ସହିତ ଦେଖା ହେଇଥିଲା। ପୁଷ୍ପ ବାଟିକା ଦେଖିଲା ପରେ ପୁଷ୍ପ ଅର୍ଥ ସୁମନ, ରାମଙ୍କର ଆଉ ସୀତାଙ୍କର ମନ ଏକାଠି ହେଇଯାଇଥିଲା। ବାହା ତୋଳା ହେଲେ ବାହା ହେଲେ, ଆରେ ଶିବଧନୁ ଭାଙ୍ଗିଲେ। ରାମ ଆସିଲେ, ପରଶୁରାମ ତାଙ୍କର ଗର୍ଭଗଞ୍ଜନ କଲେ। ଭଗବାନ ଫେରିକିରି ଆସିଲେ, ରାଜ୍ୟକୁ ଆସିଲେ, ରାଜ୍ୟରେ କିଛି ଦିନ ରହି ରାଜା ହୋଇଛନ୍ତି। ରାଜୀବ ଲୋଚନ ରଘୁବଂଶନାଥ ରାମ ରାଜା ହୋଇକରି ଜଙ୍ଗଲ ରାଜ୍ୟରେ ଅଛନ୍ତି। ଏତିକିବେଳେ ଆଜ୍ଞା ଦିନ ସାଇଁ ସାଇଁ ପଳେଇଯାଉଛି, ରାମଚନ୍ଦ୍ର ବଡ଼ ହୋଇଗଲାଣି। ଦିନେ ବସିଥିଲେ ଦଶରଥ ରାଜା, ତାଙ୍କ ମୁଣ୍ଡ ବାଳଟା କ'ଣ ହେଇଛି ନା ଆଜ୍ଞା ଧଳା ହୋଇଗଲାଣି। ଦର୍ପଣରେ ଦେଖିଦେଲେ, କହିଲେ ମନ ମୋର ମଇଳା ହୋଇଗଲା, ଦର୍ପଣରେ ଦେଖିଦେଲେ ବାଳ ଧଳା ହୋଇଗଲା। କଳା ବାଳ ଧଳା ହେଲା ମାନେ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ବଡ଼ ପୁଅ ରାମକୁ ମୁଁ ରାଜଗାଦୀ କରିବି। ଏକଥା ସ୍ଥିର କରି ଘୋଷଣା କରିଦେଲେ, ଅମୁକ ତିଥିରେ ରାମ ରାଜା ହେବ ଘୋଷଣା କରିଦେଲେ। ଯେଉଁଦିନ ତିଥି ପଡ଼ୁଛି ସେଇଦିନ ଆଜ୍ଞା ତିଥିରେ ରାମ ରାଜା ହେବା କଥା, ଅସୁବିଧାଟେ ଘଟିଲା। ସେ ଦଶରଥ ରାଜା ଆଉ କୈକେ ଦୁଇ ଜଣଙ୍କ ଉପବନକୁ ଯାଇଛନ୍ତି ବୁଲିବା ପାଇଁ। କୈକେ ମହାରାଣୀ ବସିଛନ୍ତି, ତାଙ୍କ କୋଳରେ ଦଶରଥରା ମୁଣ୍ଡ ଦେଇ ଶୋଇଛନ୍ତି। କାଲିଠାରୁ ମୋର ଚିନ୍ତା ଗଲା, ପୁଅ ରାଜା ହୋଇଗଲେ ସରିଗଲା କଥା। କଥୋପକଥନ ଛଳରେ ରାତି ଅଧରେ ଯେଉଁ ଗଛ ତଳେ ବସିଥିଲେ, ସେ ଗଛର ଆରପଟ ଗଛରେ ଗୋଟେ ଶାଗୁଣା ଆଉ ଶାଗୁଣାର ସ୍ତ୍ରୀ ଦୁଇ ଜଣଙ୍କ ବସିଛନ୍ତି। ଶାଗୁଣାର ସ୍ତ୍ରୀ ଗର୍ଭବତୀ, ଗର୍ଭବତୀ ଶାଗୁଣା ତା ସ୍ୱାମୀ କହୁଛି, ପିଲା ପେଟରେ ଥିଲାବେଳେ ନାରୀମାନଙ୍କୁ ତା ସ୍ୱାମୀମାନେ କେତେ କ'ଣ ଦିଅନ୍ତି, ତୁ ମୋର ସ୍ୱାମୀ ହେଇକି ମୋତେ କ'ଣ ଦେଉଛୁ, ଝିଅ ତା ମାଂସ ମୋତେ ଆଣି ଦିଅନ୍ତୁନି, ମୁଁ ଖାଆନ୍ତି, କଞ୍ଚା ମାଂସ ଭାରି ଭଲ ଲାଗନ୍ତା, ସଦ୍ୟ ମାଂସ। ଶାଗୁଣା କହୁଛି, ବିଜ୍ଞ ଶାଗୁଣା ଗୁଧ୍ର, ସିଏ କହୁଛା ତୁ କ'ଣ ଜାଣିଛୁ, ତ ଜାଣିନୁ ଏଇ ରାମ ଏଇ ଯେଉଁ ରାମଚନ୍ଦ୍ର ବୋଲି ଯିଏ ନୁହଁ, କାଲି ରାଜା ହୋଇଗଲେ କହୁଛନ୍ତି ଦଶରଥ ରାଜା, ଏଇଟା ଭୁଲ ଅଛି ମା, ଏ ଫର୍ମୁଲା ଭୁଲ ଅଛି, ରାମ ରାଜା ହଉ ହଉ ମରିବ, ରାମ ମରୁ ମରୁ ଦଶରଥ ମରିବ, ରାଣୀମାନେ ମରିବେ, ଅଯୋଧ୍ୟାର ଅଧେ ଲୋକ ମରିଯିବେ, ଛିନ୍ଛତ୍ର ହେଇଯିବ, ସମସ୍ତେ ମରିବେ, ମରିକିରି ପଡ଼ିବେ, ତାଙ୍କ ମାଂସ ଖାଉଥା, କେତେ ଖାଇବୁ ଖାଇବ, ଅସୁବିଧା କ'ଣ ଅଛି। ଏ କଥା କହିକି ଶୁଣିଦେଲେ, କହିଲେ ମୋ ପୁଅ ରାମ ରାଜା ହେଲେ ଯଦି ଏଭଳିଆ ଅବସ୍ଥା ଘଟିବ ତାହେଲେ ବଶିଷ୍ଠ କାହିଁ କହିନାହାନ୍ତି, ବଶିଷ୍ଠ ମୋତେ ଠିକ୍ କହିନାହାନ୍ତି, ତେଣୁ ରାମକୁ ବରଂ ଜଙ୍ଗଲକୁ ପେଲିଦେବି 14 ବର୍ଷ ପର୍ଯ୍ୟନ୍ତ, 14 ବର୍ଷ ମାର୍ଗଦଶା ଅଛି, ମୋ ପୁଅ ଭରତ ବଳି ପଡ଼ିଯାଉ। ତେଣୁ ଭରତକୁ ବଳି ପକାଇବା ପାଇଁ କହିଲେ, ବହୁତ ଭରତ 14 ବର୍ଷ ରାଜା ହେବ, ରାମ ଯିବ ଜଙ୍ଗଲକୁ, ରାମ ଯିବ ଜଙ୍ଗଲକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ 14 ବର୍ଷ ଗଲେ ଜଙ୍ଗଲକୁ, ତାପସ ବେଶ ବିଶେଷ ଉଦାସୀ, ବିଶେଷ ଉଦାସୀ 14 ବରଷ ରାମ ବନବାସୀ, ରାମ ବନବାସୀ ତାପସ ବେଶ ବିଶେଷ ଉଦାସୀ, ବିଶେଷ ଉଦାସୀ, ବିଶେଷ ଉଦାସୀ 14 ବରଷ ରାମ ବନବାସୀ, ରାମ ବନବାସୀ 14 ବର୍ଷ ରାମଚନ୍ଦ୍ର ବନବାସ ଗଲେ, ଭରତ ରାଜା ହେଲେ ବର ମରିବ, ଯଦି ଭରତ ମରୁ ମୋ ପୁଅ ମରିବାର ନାହିଁ। ରାମଚନ୍ଦ୍ରକୁ ଏତେ ଭଲ ପାଆନ୍ତି କହିକି ଲୋକ ବୁଝିଲେ ଭୁଲୁ, କାରଣ ଯାହାକୁ ଭଲ ପାଉଛ ଭିତର ଦେଇ ଭଲ ପାଅ, କୋର୍ ଅଫ୍ ଦି ହାର୍ଟ ଭିତରୁ ଭଲ ପାଏ, ଭିତରୁ ଭଲ ପାଉଥିଲେ, ଭିତରୁ ଭଲ ପାଉଥିଲେ। ରାମ ଗଲେ ଜଙ୍ଗଲକୁ, ଅଯୋଧ୍ୟାର ନରନାରୀମାନେ ଗଲେ ଫେରିକିରି ଆସିଲେ, ଭରତ ଆସିଲେ ଦେଖିଦେଲେ ଏମିତି ଦୁର୍ଦ୍ଦଶା, କହିଲେ ଭାଇନାଙ୍କ ପାଖକୁ ଫେରିକିରି ଆସିଲେ। ତାପରେ ରାମଚନ୍ଦ୍ର ଫେରାଇଦେଲେ, ପାଦୁକା ଦେଇ ଫେରାଇଦେଲେ, ଭରତ ଆସିଲେ ନନ୍ଦୀଗ୍ରାମରେ ରହିଲେ, ରାମଙ୍କର ଦୁର୍ଦ୍ଦଶା ବଢ଼ିଲା, ପଞ୍ଚବଟି କାନନରେ ଅଛନ୍ତି, ସୀତା ଠାକୁରାଣୀ ବସିଛନ୍ତି, ରାମ ଲକ୍ଷ୍ମଣ ଅଛନ୍ତି ଘରେ, ଏଥିରେ ଗୋଟେ ମାୟା ମୃଗ ରୂପ ନେଇକିରି ମାରିଚ ଆସିଲା। ମାରିଚ କାହିଁକି ଆସିଲା, ମାଆ ତ ମରିଯାଇଛି, ତା'ର ଦୁଃଖ ଥିଲା ତାଡ଼କାଠୁ, ତେଣୁ ଆଜ୍ଞା କେମିତି ମାରିବ କେମିତି ଭାବରେ ବିଚାର କରୁଥିଲା। ରାବଣ କହିଲା, ମାରିଚରେ ତୁ ତ ମାୟାର ରୂପ ନେଇପାରିବୁ, ମାୟା ମୃଗ ସୁନାର ମୃଗ ହେଇକିରି ଯା, ତେଣୁ ହେମକୁ ହେମ କୁରଙ୍ଗ ରୂପ ନେଇକିରି ଯା, ତତେ ଦେଖିଦେଲେ ସୀତା ମାନେ ପ୍ରଲୁବ୍ଧା ହେଇଯିବେ, କାହିଁକିନା ଲୋଭ କରିବେ ସେ ନାରୀ, ନା ସୁନା ଦେଖିଦେଲେ ତତେ ଲୋଭ କରିବେ, ତେଣୁ ତୁ ଯା।
ଧନ ତୁ ଜାଲ ଯା, ଏତକ ଯେମିତି କହିଦେଲେ ମାରିଚ ଗଲା, ଯଦି ମୁଁ ନଯିବି ମୋତେ ମାରିଦେବ, ୟା ହାତରେ ମଲେ ପାପ ଧର୍ମ, ତେଣୁ ନର୍କକୁ ଯିବି, ବର ରାମ ହାତରେ ମଲେ ବୈକୁଣ୍ଠ ଗତି ଲାଭ କହି ସେ ଆସିଲା। କହିଲା ଶୁଣ ରାବଣ, ମୋତେ ତୁ କହୁଛୁ ଯେ ମୁଁ ଯିବି, କିନ୍ତୁ ଏମିତି କଲେ ହେବନି, ସୁନା ଭିତରେ କାଚ ଗୁଡ଼ାକ ହୀରା ଗୁଡ଼ାକ ସେଟ୍ କରିଦେ ନା, କାହିଁକି ନା ହୀରା ଗୁଡ଼ାକ କାଚ, କାଚ ଦେହରେ ଯେତେବେଳେ ମୁଁ ବସିଥିବି ଘାସ ଚରୁଥିବି, ସୂର୍ଯ୍ୟକିରଣ ପଡ଼ିଲେ ରାମ ତ ରାଗରେ ଠିଆ ହେଲେ ହଜାର ହଜାର ରାମ ରୂପ ଦେଖାଯିବ, ସୀତା ରାମକୁ ଦେଖିଲେ ଲୋଭ କରିବେ, ସୁନାକୁ ଦେଖିଲେ ଲୋଭ କରିବେନି, ସାକ୍ଷାତ ସୁନା କ'ଣ ସୁନାକୁ ଦେଖିଲେ ଲୋଭ କରିବ। କହିଲେ ଠିକ କଥା, ତେଣୁ ସେଇ ରୂପ ଦେଇ ଛାଡ଼ିଦେଲେ। ଯେତେବେଳେ ଗଲେ ନା ରାବଣ ଆସିଲା ମାୟା ରୂପ ନେଇ, ସୀତା ମାୟା ରୂପରେ ଅଛନ୍ତି, ରାମ ମାୟା ରୂପ ଦେଇ ଛାଡ଼ିଛନ୍ତି, ମାୟା ମନୁଷ୍ୟ ହରି ରୂପ ନେଇଛନ୍ତି, ଏଇଟା ହେଉଛି ମାୟା ମୃଗ ହେଇଗଲା। ସୀତା ନେଇ ପଡ଼ିଲେ, ଯେତେବେଳେ ଭିକ ଦେବା ପାଇଁ ନେଇ ପଡ଼ିଲେ ନା ରାବଣ ଚୋରି କରି ନେଇ ଚାଲିଗଲା, ଜଙ୍ଗଲକୁ ଚାଲିଗଲା ପାଇଁ ବିପଦ ବଢ଼ିଗଲା। ରାମଚନ୍ଦ୍ର କାନ୍ଦି କାନ୍ଦି ଚାରିଆଡ଼ିକି ଚାହିଁଲେ, ହେ ଖଗ ମୃଗ, ହେ ନଭଚର ଶ୍ରେଣୀ, କୁଆଡ଼େ ଗଲ, କିଏ କୁଆଡ଼େ ଗଲ, ମୋ ମୃଗ ନାହିଁନି, ସୀତାଙ୍କୁ କିଏ ଦେଖିଛ, କାନ୍ଦି କାନ୍ଦି ସମସ୍ତଙ୍କୁ କହିଲେ କେହି ଶୁଣିଲେନି ଆଜ୍ଞା, କେହି ଶୁଣିଲେନି। ଏମିତି ଅବସ୍ଥାରେ ଯାଇ ଜଟାୟୁ ଖବର ଦେଲା, ମୋ ପକ୍ଷ ଛେଦନ ହେଇଛି, ମୁଁ କାନ୍ଦୁଛି ରାମ ରାମ ନେଇ, ଏଇ ବାଟ ଦେଇ ଯାଇଛନ୍ତି, ଆପଣ ଦେଖନ୍ତୁ ସୀତାଙ୍କୁ ରାବଣ ଚୋରିକି ନେଇଛି। ତାପରେ ସମ୍ପାତି ମଧ୍ୟ କହିଦେଲା, ସୀତାଙ୍କୁ ରାବଣ ଚୋରିକି ନେଇଛି, ଯୁଦ୍ଧ ଘୋଷଣା କରିବା ପାଇଁ ବ୍ୟବସ୍ଥା ହୋଇଗଲେ। ହନୁମାନଙ୍କୁ ପଠାଇଲେ ରାମଚନ୍ଦ୍ର, ରାମଚନ୍ଦ୍ର ହନୁମାନଙ୍କୁ ପଠାଇଲେ, କହିଲେ ହନୁମାନ ତୁମେ ଯାଅ, ହନୁମାନ ତମେ ହିଁ ଗଲେ କଥା ପାରିବ, ନହେଲେ ତମେ ଆଉ ପାଇବନି। ଜୟ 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 ହନୁମାନ ଗୋସାଇଁ, ହନୁମାନ ଗୋସାଇଁ, ହନୁମାନ ଗୋସାଇଁ, କୃପା କର ହୋ ଗୋର ଦେବ କି ନାହିଁ, ଦେବ କି ନାହିଁ। ଗଲେ ହନୁମାନ, ଗଲେ ସୀତାଙ୍କ ପାଖରେ ପହଞ୍ଚିଲେ, ସୀତାଙ୍କୁ ଦର୍ଶନ କଲେ, ପରିଚୟ ଦେଲେ, ଇଏ ନେଇଥିଲେ ଏପଟୁ ଯାଇଥିଲେ ମୁଦ୍ରିକା, ସେପଟୁ ମଥାମଣି ନେଇକରି ଆସିଲେ। ହନୁମାନ ଗଲାବେଳେ ଲଙ୍କା ଧ୍ୱଂସ କଲେ, ଲଙ୍କାକୁ ଜାଳିଦେଲେ, ମଧୁବନ ଯୁର କଲେ, ରାବଣର ଶେଷ ପୁଅ ଅକ୍ଷୟ କୁମାରକୁ ମାରିଲେ, ସୀତାକୁ ନ କହୁଣୁ ସେ ଲଙ୍କା ପୋଡ଼ି ଦେଇକରି ପଳାଇ ଆସିଲେ। ତାପରେ ଯୁଦ୍ଧ ଘୋଷଣା ହେଲା, ଯୁଦ୍ଧ ଘୋଷଣା ହେଲା ପରେ ସୁବଳୟ ପର୍ବତ ଉପରେ ରାମଚନ୍ଦ୍ର ଟେଣ୍ଟ ପକାଇଲେ, ରାବଣ ଆସିଥିଲା ଗୋଟିଏ ଶିର ମାରିଲେ, ତୀର ମାରିଲେ, ଛିନ୍ଛତରିକି ଯେଉଁ ପଡ଼ିଲା, ରାବଣ ଜାଣିଲା ମହାପ୍ରତାପୀ ଆସିଗଲାରେ ବାପା। ଯୁଦ୍ଧ କରିବା ପାଇଁ ରାମଚନ୍ଦ୍ର ଜଙ୍ଗଲ ଭିତରେ, ସାଉଥର ଜଙ୍ଗଲ ଭିତରେ ଗଲାବେଳେ, ଦକ୍ଷିଣ ପଟ ଜଙ୍ଗଲରେ ଗଲାବେଳେ, ଏ ଦକ୍ଷିଣ ପଟେ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କଷ୍ଟକର ବ୍ୟାପାର ଲଢ଼େଇ କରିବି ରାବଣ ସହିତ, ରାମଚନ୍ଦ୍ର ତୁଳନା କଲେ ନିଜକୁ, କହିଲେ ମୁଁ ହେଉଛି ଗୋଟେ ଗୁରୁ, ମୋର ତାର ମଧ୍ୟ ଗୋଟେ ଗୁରୁ, ମୋର ଗୁରୁ ବଶିଷ୍ଠ, ତାର ଗୁରୁ ବ୍ରହ୍ମା, ସେ ମୋଠୁ ପାୱାରରେ ଅଧିକା, ମୋର ଗୋଟେ ମୁଣ୍ଡ, ତାର ଦଶ ମୁଣ୍ଡ, ସେ ମଧ୍ୟ ମୋଠୁ ପାୱାରରେ ଅଧିକା। ରାମଚନ୍ଦ୍ର ମନେ ମନେ ବିଚାର କରୁଛନ୍ତି, ସେ ମଧ୍ୟ ମୋଠୁ ପାୱାରରେ ଅଧିକା, ଏବଂ ମୁଁ ଅଛି ସରଜୁ ନଦୀ କୂଳରେ, ସିଏ ଅଛି ସମୁଦ୍ର କୂଳରେ, ମୋଠୁ ଅଧିକା ସିଏ, ଏବଂ ମୋର ଗୋଟିଏ ସୁନା ଟିକେନାକୁ ମୁଣ୍ଡରେ ତାର ସୁବର୍ଣ୍ଣ ବୟ ପୂର କରିଦେଇଛି, ଏବଂ ଗୋଟେ ପତ୍ନୀ ଅନେକ ପତ୍ନୀ ସମ୍ଭୋଗ କରୁଛି ସେ ରାବଣ, ତାର ଭାଇ ବନ୍ଧୁ ଅନେକ ଅଛନ୍ତି, ରାକ୍ଷସ କୂଳରେ ଜନ୍ମ, ତାର ବାପ ହେଉଛି ବ୍ରାହ୍ମଣ, ମା ହେଉଛି ରାକ୍ଷସୀ, ମୋର ବାପ କ୍ଷତ୍ରିୟ, ତେଣୁ ସେ ମୋଠୁ କେଉଁ ଗୁଣରେ କମ, ତେଣୁ ମାଆଙ୍କୁ ସ୍ମରଣ କଲେ, ମାଆଙ୍କୁ ପ୍ରାର୍ଥନା କଲେ, ମା ଗୋ ଦୟାମୟୀ, ଦୟା ନ କରିଲେ ଭାସି ଯିବି ମୁହିଁ, ମା ଗୋ ଦୟାମୟୀ, ଯାହାର ଯେ ମନ୍ତ ଭାବ ଦେଖି, ନାବ ତୁ ଦେ ଉଥା ଉଷଳଖି, ଡାକି ଡାକି ମାଗୋ କଣ୍ଠ ଗଲା ସୁଖୀ, ଆହା ଡାକି ଡାକି ମାଗୋ କଣ୍ଠ ଗଲା ସୁଖୀ, ମୋ ବେଳକୁ ଦୟା ଗଲା କାହିଁ, ମାଗୋ ଦୟାମୟୀ, ଦୟା ନ କରିଲେ ଭାସି ଗଲି ମୁହିଁ, ମାଗୋ ଦୟାମୟୀ। ପ୍ରାର୍ଥନା କଲି, ହେ ମା, ଜଗତରେ କେଉଁଠି ଅଛୁ, କିପରି ଅଛୁ, କାହିଁକି ଅଛୁ, ଯଦି ଅଛୁ ଅଧମ ସନ୍ତାନ ରାମଚନ୍ଦ୍ର, ତତେ ପ୍ରାର୍ଥନା କରୁଛି ମା, ହେ ମା, ନମନ୍ତ୍ରଂ ନଯନ୍ତ୍ରଂ ତବ ତଦପି ନ ଜାନେ, ସ୍ତୁତିମହୋ ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ,
ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନ ପରଂ ଜାନେ ମାତ ସ୍ତଦନୁସରଣ କ୍ଲେଶହରଣ ବିଧେର ଜ୍ଞାନେନ ଦ୍ରବିଣ ବିରହେଣା ଲସତୟା ବିଧେୟା ଶକ୍ୟତ୍ୱାମ ତବ ଚରଣ ଚୋର୍ଯ୍ୟା ଚ୍ୟୁତିରଭୂତ ତଦେ ତତ୍ତନ୍ଖନ୍ତବ୍ୟମ ଜନନୀ ସକଳୋ ଧାରିଣୀ ଶିବେ କୁପୁତ୍ର ଜାଏତ କ୍ୱଚିତ ପିକୁ ମାତା ନ ଭବତି ମାଲୋ ପୁଅ କୁପୁତ୍ର ହେଇପାରେ ମା କୁ ମାତା ହେଇପାରିବ ନାହିଁ ମୋତେ ଦୟା କରେ ମୋତେ ଦୟା କରେ ମା ଜଗଜନନୀ ଦିବ୍ୟବାଣୀ ହେଲା ବତ୍ସ ଅକୁତ ଭୟ ଭବ ଭୟ କରନା ମୁଁ ଅତ୍ରତତ୍ର ସର୍ବତ୍ର ବିରାଜିତା କରିଛି ଭାଗବତୀ ଶକ୍ତି ବାପା ମୁଁ ଭାଗବତୀ ଶକ୍ତି ବିରାଜମାନ କରିଛି ତୋ ନିଷ୍କମ୍ପ ହୃଦୟରେ ମୁଁ କମ୍ପମାନ କରିବି ମୁଁ କାମ୍ପିଲ୍ୟ ପ୍ରବାସିନୀ କମ୍ପମାନ କରିବି ମୁଁ ସାକ୍ଷାତ ଯୋଗ ମାୟା ମହାତାରିଣୀ ରୂପଧରି ଭବତାରିଣୀ ରୂପରେ ଅଛି ଇଏ ଜଙ୍ଗଲ ଭିତରେ ଯିଏ ଯାଉଥିବ ମୋତେ ଆକୁଳ ବିକଳ ଡହଳ ବିକଳ ହୋଇ ଆର୍ତ୍ତ ପ୍ରାର୍ଥନା କଲେ ତା ପ୍ରାର୍ଥନା ଶ୍ରବଣ କରିଥାଏ ଅଚିରେ ତାକୁ ଦୟା କରିଥାଏ ବାପା ମୁଁ ତୋ ପାଖରେ ଅଛି ଧନ ମୁଁ ତୋ ପାଖରେ ଅଛି ଆଉ ଥିଲି ତୋର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇଛି ତୁ ଯେ ସାକ୍ଷାତ ଭଗବାନ ମାୟାମୋହ ଗ୍ରସ୍ତ ହେଇଥିବା ଯୋଗୁଁ ତୁ ଜାଣିପାରୁନୁ ତୁ ଯେ ଭଗବାନ ତୁ ଜାଣିପାରୁନାହୁଁ ବାପାରେ ମୋ ନାଁ ହେଲା ସଙ୍କଟ ତାରିଣୀ ସଙ୍କଟ ବେଳେ ମୁଁ ତୋତେ ଉଦ୍ଧାର କରିଥାଏ ଇଏ ଜଙ୍ଗଲ ଭିତରେ ମୁଁ ଅଛି ମୋତେ ତୁ ଚିନ୍ତା କରିବୁ ନାହୁଁ ବିପଦ ବେଳରେ ସାହା ହେବି ମହାମାୟୀ ରୂପରେ ସାହା ହେବି ସକାଶ ହୋ ଦର ମାଗ ବନ୍ଧୁ ବଳ ନାହିଁ ବିପଦ କାଳରେ ଆହା ବିପଦ କାଳରେ ସାହା ହୁଅ ମହାମାୟୀ ମା ହୁଅ ମହାମାୟୀ ହେ ମା ମୋତେ ବିପଦ କାଳରେ ଦୟାକର କୃପାମୟୀ ମୋତେ ବିପଦ କାଳରେ ଦୟାକର ଲୋ ମା ତୋ ବିନା ମୋର ଆଉ କେହି ନାହିଁ ମୋତେ ଦୟାକର ଡାକିଛନ୍ତି ମା ଦେଖା ହେଇଛନ୍ତି କହିଲେ ଗୋଟେ କଣ୍ଡିସନରେ ତୋ ପାଖକୁ ଦେଖା ହେବିକୁ ଆସିବି ନା କଣ୍ଡିସନ କର ମା ନା କଣ୍ଡିସନ ହେଉଛି ଏହା ଧନ ମୋତେ ପ୍ରାର୍ଥନା କରିବୁ ମୋତେ ତୁ ଦେଖିବାକୁ ଚେଷ୍ଟା କରିବୁ ଦେଖିବାକୁ ଦେଖିପାରିବୁନୁ ତୁ କିନ୍ତୁ ସମସ୍ତ କାର୍ଯ୍ୟ ମୁଁ କରିଦେବି ମୁଁ ଅଦୃଶ୍ୟ ଶକ୍ତି ଭାଗବତୀ ଶକ୍ତି ଶୂନ୍ୟବାସିନୀ ମହାଶୂନ୍ୟରେ ମୋର ଘର ଠୁଳ ବ୍ରହ୍ମ ହେଉଛି ମୋର ଆକାର ତୁ ମୋତେ ଦେଖିପାରିବୁନୁ ମୋତେ ଦେଖିବାକୁ ଚେଷ୍ଟା କରିବୁନୁ କେତେବେଳେ ମା ଲୋ ଏ କି କଥା ହେ ମା ଏ କି କଥା ଭଲ କଥା ନୁହଁ ମା ମୁଁ ତୋତେ ଦେଖିବି ରାମଚନ୍ଦ୍ର ଯୁଦ୍ଧଭୂମିରେ ପଦାର୍ପଣ କରିଅଛନ୍ତି ଯାଇଛନ୍ତି କାଞ୍ଚିନଗର ବାଟ ଦେଇ ଗଲାବେଳେ ସେଇ ଜାଗାରେ ରାମଚନ୍ଦ୍ର ମାଆଙ୍କୁ ଭୋଗ ଲଗାନ୍ତି ରାମଚନ୍ଦ୍ର କ'ଣ ଭୋଗ ଲଗାନ୍ତି ବନବାସୀ ଜୀବମାନେ ସବୁ କ'ଣ କରୁଥିଲେ ରାମଚନ୍ଦ୍ର ମାଆଙ୍କୁ ଦେଖି ମା ଜଙ୍ଗଲ ଭିତରେ କ'ଣ ଅଛି ଫଳମୂଳ ତେଣୁ ମାଆଙ୍କୁ ଫଳମୂଳ ନଡ଼ିଆ ଇତ୍ୟାଦି ଭୋଗ ଲଗାନ୍ତି ମା ଲୋ ୟାକୁ ଖା ମା ୟାକୁ ଖାଇକିରି ତୁ ଥା ଜଙ୍ଗଲ ଭିତରେ ତୁ ଥା ଲଢ଼େଇ କଲାବେଳେ ବିବଶ ହେଇଗଲାବେଳେ ରାମଚନ୍ଦ୍ର ମାଆଙ୍କୁ ପ୍ରାର୍ଥନା କରିଛନ୍ତି ମାଆଙ୍କୁ ଯେତେବେଳେ ପ୍ରାର୍ଥନା କରିଛନ୍ତି ମା କୃପାମୟୀ ମୋତେ ଦୟାକରେ ମା ମୋତେ ଦୟାକରେ ତୋ ବିନା ଆଉ କେହି ନାହିଁ ମା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସେଇ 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 ନମୋ ନମଃ ହେ ବିଷ୍ଣୁ ମାୟା ମୋତେ ଦୟାକର ମା ମୋତେ ଦୟାକର ତୋ ବିନା ଆଉ ମୋର କେହି ନାହିଁ ମା ଜ୍ଞାନୀନା ମପି ଚେତାସି ଦେବୀ ଭଗବତୀ ହିସା ବଳାଦା କୃଷ୍ୟ ମହାୟା ମହାମାୟା ପ୍ରଜଚ୍ଛତି ଦୁର୍ଗେସ୍ମୃତା ହରସି ଭୀତି ମଶେଷ ଜନ୍ତୋ ସ୍ୱସ୍ତି ସ୍ମୃତା ମତିମତି ବଶୁଭମ୍ ଦଦାସି ଦାରିଦ୍ର ଦୁଃଖ ଭୟହାରିଣି କାତ ଦନ୍ୱା ସର୍ବୋପକାର କରୁଣାୟ ସଦାର୍ଦ୍ଧ ଚିତ୍ତା ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ ସର୍ବସୌଭାଗ୍ୟ ମା ଭଗବତୀ ମୋତେ ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମମ୍ ସୁଖମ ରୂପମ୍ ଦେହି ଜୟମ୍ ଦେହି ଯଶୋ ଦହି ଦ୍ୱିଷୋ ଜହି ମା ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟ ଖିଳେଶ୍ୱରୀ ଏବଂ ମେତ ତ୍ୱୟା କାର୍ଯ୍ୟ ଅସ୍ମତ ବୈର ବିନାଶନମ୍ ମୋ ଶତ୍ରୁନାଶ କରି ମା ମୋତେ ଦୟାକର ମୋତେ ଦୟାକର ମୋତେ ଦୟାକର ମାଆଙ୍କୁ ଦେଖିଲାବେଳକୁ ମାଆଙ୍କ ରୂପ ଆବିର୍ଭାବ ହୋଇଯାଇଛନ୍ତି ମାଆଙ୍କ ରୂପକୁ ଦେଖିଦେଲା ଛଳ ଛଳ ନାଦିନୀ ଘଟ ଘଟ ବାସିନୀ ରୂପ ସୁନ୍ଦର ରୂପକୁ ଦେଖି ରାମଚନ୍ଦ୍ର ବିମୁଗ୍ଧ ହୋଇଗଲେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି
ସୁନ୍ଦର ପ୍ରାର୍ଥନା। ଐଗିରି ନନ୍ଦିନି ନନ୍ଦିତ ମେଦିନି ବିଶ୍ୱ ବିରୁଦିନି ନନ୍ଦନୁତେ ଗିରିବର ବିନ୍ଧ ଶିରୋଧିନି ବାସିନି ବିଷ୍ଣୁ ବିଳାସିନି ବିଷ୍ଣୁନୁତେ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନି ଭୂରି କୁଟୁମ୍ବିନି ଭୂତି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ଐଷତ ଖଣ୍ଡ ବିଖଣ୍ଡିତ ତୁଣ୍ଡ ବିତୁଣ୍ଡିତ ସୁଣ୍ଡର ଜାଧିପତେ ରିପୁ ରିପୁଗଜ ଦଣ୍ଡ ବିଧାରଣ ଚଣ୍ଡ ପରାକ୍ରମ ଶୁଣ୍ଡ ମୃଗାଧିପତେ ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ନିପାତିତ ମୁଣ୍ଡ ଭଟ୍ଟାଧିପତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନି ରମ୍ୟକ ପର୍ଦିନି ଶୈଳ ସୁତେ ହେ ମା ମୋତେ ରକ୍ଷା କର ଶୈଳ ସୁତା ନିବାସିନୀ ଭଗବତୀ କୃପାମୟୀ ମୋତେ ରକ୍ଷା କର। ମା କହିଥିଲେ ବାବୁରେ ଯଦି ତୁ ମୋତେ ଦେଖିବା ପାଇଁ କେତେବେଳେ ହେଲେ ଚେଷ୍ଟା କରିବୁ ତାହେଲେ ପଥର ଖଣ୍ଡେ ହୋଇଯିବି ମୁଁ ପଥର ଖଣ୍ଡେ ହୋଇଯିବି। ରାମଚନ୍ଦ୍ର ଯେତେବେଳେ ମାଆଙ୍କ ରୂପ ଦେଖିଦେଲେ ତେଜିଆନ ମୂର୍ତ୍ତି କୋଟି କୋଟି ସୂର୍ଯ୍ୟ ବିକିରଣ ହେଉଛନ୍ତି ଚାରିଆଡ଼େ ତେଜ ପୁଞ୍ଜ ସହସ୍ର ସହସ୍ର କୋଟି କୋଟି ଦେବତାମାନେ ତାଙ୍କ ପାଦପଦ୍ମ ତଳେ ପ୍ରଣାମ ଜ୍ଞାପନ କରୁଛନ୍ତି ମାଆଙ୍କର ଦିବ୍ୟ ଜ୍ୟୋତି ବିଭା ଆଭା ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଗାମ୍ଭୀର୍ଯ୍ୟ ସୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ଏ ମଧୁମୟ ରୂପକୁ ଦେଖିଦେଇକରି ରାମଚନ୍ଦ୍ର ତଟସ୍ଥ ହୋଇ ଠିଆ ହୋଇଅଛନ୍ତି। ହଠାତ୍ ସେ ଜାଗାରେ ପଥର ହୋଇଗଲା ମା ଯାଇ ଦେଖିଦିଅନ୍ତି ପ୍ରଭୁ ଆଉ ନାହିଁ ଶିଳାଖଣ୍ଡେ ଶାଳଗ୍ରାମ ଶିଳା ଭଳିଆ ପଡ଼ିଗଲେ ବା ଭଗବତୀ ପ୍ରଭୁ ଯେତେ ମୁଣ୍ଡ ବାଡ଼େଇଲେ କାନ୍ଦିଲେ ଆଉ ଦେଖାଲେନି ମା ସେଇ ଜାଗାରେ ରହିଗଲେ ଶିଳାଖଣ୍ଡେ ହୋଇକରି। ରାମଚନ୍ଦ୍ର ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟରେ ଥିଲେ ଦକ୍ଷିଣରେ ରହି କାମ କରୁଥିଲେ ସେତେ ଦିନ ପର୍ଯ୍ୟନ୍ତ ସେଇ ଶିଳାଖଣ୍ଡକୁ ପୂଜା କରି ସେଇ ଶିଳାଖଣ୍ଡକୁ ନଡ଼ିଆ ଏବଂ ପଣସ ଜଙ୍ଗଲୀ ଜିନିଷ ଗୁଡ଼ାକ ଭୋଗ ଲଗେଇ ଫଳମୂଳ ଭୋଗ ଲଗେଇ ରାମଚନ୍ଦ୍ର ବନଜାତି ଶବରମାନଙ୍କ ଷ୍ଟାଇଲରେ ମା ଭଗବତୀକୁ ପୂଜା କରୁଥିଲେ। ତେଣୁ ତାରିଣୀଙ୍କ ପାଖରେ ନଡ଼ିଆ ଭୋଗ ହେବା ଗୋଟେ ଶୁଭ ସୁଲଭ ଘଟଣା କାହିଁକି ନା ଜଙ୍ଗଲର ଯେତେ ଯେତେ ଜିନିଷ ମିଳୁଥିଲା ସେତେବେଳେ ସେ ସିଆ ହିଁ ଭୋଗ କରୁଥିଲେ। ସେଇ ଜାଗାରେ ହିଁ ରାମଚନ୍ଦ୍ର ଥିଲାବେଳେ ଭଗବତୀ ସେଇ ଜାଗାରେ ପଡ଼ିଯାଇଥିଲେ ଘଟଘଟ ବାସିନି ମାଆଙ୍କ ଦୟାରୁ ସେଇ ଜାଗାରୁ ଆଶୀର୍ବାଦ ପାଇଲେ। ଏବଂ ରାମଚନ୍ଦ୍ର ଯେତେବେଳେ ସେଇ ଜାଗାରୁ ଯୁଦ୍ଧ କରିବାକୁ ଯାଇଥିଲେ ମାଆଙ୍କର ଅପୂର୍ବ ଅପାର ଅନୁକମ୍ପା ନେଇ ଯାଇଥିଲେ ଭିତରକୁ ଯାଇ ରାବଣ ସହିତ ଲଢ଼େଇ କଲେ। ମୁଁ ଏଇ ଜାଗାରେ ଅଛି ମର୍ତ୍ତ୍ୟପୁରରେ କଳିଯୁଗରେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଦିଗ୍ବିଜୟ କରିବାକୁ ଆସିବେ ତାଙ୍କ ସାଙ୍ଗରେ ଜଣେ ତାରିଣୀ ଭକ୍ତ ଭଞ୍ଜବଂଶର ରାଜା ଥିବେ ତାଙ୍କ ସକାଶେ ମୁଁ ଉତ୍କଳ ଭୂଖଣ୍ଡକୁ ଯିବି ଦିବ୍ୟବାଣୀ ହୋଇଥିଲା। ସୁତରାମ ତ୍ରେତାଯୁଗରେ ଭଗବତୀ ଅଛନ୍ତି ରାମମୟୀ ରାମଙ୍କର ତାରିଣୀଙ୍କୁ ପୂଜା କଲେ ରାମକୁ ସନ୍ତୁଷ୍ଟ ରାମଙ୍କୁ ପୂଜା କଲେ ତାରିଣୀ ସନ୍ତୁଷ୍ଟ। ତେଣୁ ଏ ତାରିଣୀ ରୂପରେ ସେଇ ଜାଗାରେ ରହିଯାଇଛି। ଭୋମାତ ଭୋମାତ ମା ମା ବୋଲି ରାମ ଡାକିଲେ ତତ୍କ୍ଷଣ ସେ କାଳରେ ରାମଙ୍କର ଭାଙ୍ଗିଗଲା ଧ୍ୟାନ ଚମକି ପଡ଼ିଲେ ରାମ ତେଜମୟ ମୂର୍ତ୍ତି ଦେଖିଣ ଆଗରେ କିସ କରିବେ ନ ଚିନ୍ତି ଭାବ ବିହଳି ହୋଇଣ ଦଶରଥ ସୁତ ପୁନଃ ପୁନଃ ଡାକ ଦେଲେ ଭୋମାତ ଭୋମାତ ଏମିତି ଭାବରେ ଡାକି ହୋଇଣ ବିହଳ ଦେବୀଙ୍କୁ ଧରିବା ପାଇଁ ହେଲେ ଆଗଭର। ତେଣୁ ଧରିବା ପାଇଁ ଯେତେବେଳେ ଯାଆନ୍ତି ନା ସେ ପଥର ଖଣ୍ଡ ହେଇ ରହିଗଲେ ନାହାନ୍ତି ସେ ମୂର୍ତ୍ତି ଗୋଟି ପ୍ରକୃତି ପରାୟେ ପ୍ରଣାମ ଶେଷରେ ଉଠି ଦେଖିଲେ ରାମ ରାୟେ ଦେଖିଲା କେହି ନାହାନ୍ତି ସେ ପଥର ଖଣ୍ଡ ପୂଜା କଲେ କାହିଁ ଗଲେ ଭୋଜନନୀ ବୋଲିଣ କାନ୍ଦିଲେ ବଣରେ ହୋଇଣ ଶିଳା ରହିଲ ଗୋ ହେଳେ ନୈବେଦ୍ୟ ହେଲା ଫଳ ମୂଳ ତା ପାଖରେ କେବଳ ଯେ ଦାକ୍ଷିଣାତ ଠାରେ ରହିଥିଲେ ସେଇଦିନ ଠାରୁ ରାମ ଯୁଦ୍ଧ କଲେ ଶେଷ ଜନନୀ ତାରିଣୀ ଦେଲେ ଜାଣିବ ସନ୍ତୋଷ ତାରିଣୀ କଥା ସମସ୍ତ କହିଲେ ଉପେକ୍ଷୀ ଯୁଦ୍ଧ ଆଗୁ ବନବାସ କନ୍ଧଗଣେ ଡାକି ଯୁଦ୍ଧ ଆଗରୁ କନ୍ଧମାନଙ୍କୁ ଡାକି ରାମଚନ୍ଦ୍ର କହିଦେଲେ ମୁଁ ଏ ଠାକୁରାଣୀକି ଏଇ ଜାଗାରେ ଦେଖିଛି ପୂଜା କରୁଛି ତୁମେମାନେ ଯଦି ମୋତେ ପୂଜା କରୁଥାଅ ମୁଁ ମୋତେ ଯଦି ଭଲ ବୋଲି ମାନୁଥାଅ ତାହେଲେ ମୋରି କଥା ମାନି ଏ ଭଗବତୀ ଠାକୁରାଣୀ ତାରିଣୀଙ୍କୁ ପୂଜା କରିବ ସମସ୍ତ ବର୍ଗ ପାଇବ ଫଳବର୍ଗ ପାଇବ ସକଳ ଦେବତା ସୃଷ୍ଟିରେ ଯେତେ ଅଛନ୍ତି ସମସ୍ତଙ୍କର ଆଗରେ ପୂଜା ୟାଙ୍କର ଇଏ ଘଟ ଘଟ ବାସିନୀ ପ୍ରତି ଘଟରେ ବିରାଜ
ବିରାଜମାନ କରିବେ, ୟାଙ୍କ ଟିକେ ଭାବଭକ୍ତି ଦରକାର, ଭାବ ଟିକେ ଦରକାର, ସେ ଭାବମୟୀ ଠାକୁରାଣୀ ତୃତୀୟ ଯୁଗରେ ସେଇ ଯୁଗରେ ଥିଲେ, କାଞ୍ଚି ରାଜା ଅଭିରାଜନ ଥିଲା ଅଭିଯାନ ହେଲାବେଳେ ଇଏ ଉତ୍କଳ ଭୁବନକୁ ଆସିଲେ। ପରବର୍ତ୍ତୀ କଥା ପରବର୍ତ୍ତୀ ପରାଜୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ତାରିଣୀ ଭଗବତୀ କି ଜୟ, ଶିଆବର ରାମଚନ୍ଦ୍ର କି ଜୟ। ଓଂ ହରୟେ ନମଃ, ହରୟେ ନମଃ, ଓଂ ହରୟେ ନମଃ।